ଯେଉଁ ସମୟରେ କଳିଯୁଗ ଭୟଙ୍କର ରୂପ ଧାରଣ କରିବ ତାପରେ ଭଗବାନ କଳ୍କି ରୂପ ନେଇ ପୃଥିବୀ ପୃଷ୍ଠକୁ ଆସିବେ। ଆଜି ଆମେ ଜାଣିବା ଭଗବାନ କଳ୍କି ଜନ୍ମ ନେଇସାରିଛନ୍ତି, କେଉଁଠି ନେଇସାରିଛନ୍ତି ଆଜି ଆମେ ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୋଣାର୍କ ମନ୍ଦିର ଖୋଲିଲେ ପ୍ରଳୟ କାହିଁକି ହେବ। ଯେତେବେଳେ କୋଣାର୍କ ମନ୍ଦିର ଖୋଲାଯିବ ପ୍ରଳୟ ସୁନିଶ୍ଚିତ। ପ୍ରଳୟ ମାନେ କେଉଁଭଳି ପ୍ରଳୟ ଏଇଠାରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଭଗବାନ କଳ୍କି ଆସିବେ ସେ ନିଶ୍ଚିନ୍ତ ଭାବରେ ସେହି କୋଣାର୍କ ମନ୍ଦିରରେ ଯେଉଁ କର୍ଣ୍ଣଙ୍କର କବଚ ଆଉ କୁଣ୍ଡଳ ରହିଛି ତାକୁ ଧାରଣ କରିବେ। ତା ସହିତ ମହାନ ଶକ୍ତିଶାଳୀ ଶ୍ରୀକୃଷ୍ଣଙ୍କର ହୃଦୟ ରହିଛି, କେହି ଅଲଗା ଲୋକ ଧାରଣ କରିବା ଅସମ୍ଭବ। ଏହା ତ ଜାଣିଛନ୍ତି ସେ ବ୍ରହ୍ମ ପଦାର୍ଥକୁ କେହି ବି ଖାଲି ଆଖିରେ ଦେଖିପାରିବେ ନାହିଁ, ଧାରଣ କରିବା ତ ବହୁତ ଦୂରର କଥା। ଏକଥା ତ ଆପଣମାନେ ଜାଣିଥିବେ, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାର କରେଣ୍ଟକୁ କଟାଯାଇଥାଏ। କାରଣ ସେ ବ୍ରହ୍ମରେ ଏତେ ଶକ୍ତି ଅଛି, ଯଦି ବି ଭୁଲବଶତଃ କିଛି ବିଦ୍ୟୁତ ଶକ୍ତିର ସଂସ୍ପର୍ଶରେ ସେ ହୃଦୟଟି ଆସେ ତେବେ ମହାପ୍ରଳୟଙ୍କାଳୀ ବିନାଶ ହେବ। ସେଥିପାଇଁ କରେଣ୍ଟକୁ କାଟି ବ୍ରହ୍ମକୁ ପରିବର୍ତ୍ତନ କରାଯାଇଥାଏ। ସେ ବ୍ରହ୍ମକୁ ଧାରଣ କରିବାର ଶକ୍ତି କେବଳ ଭଗବାନ କଳ୍କିଙ୍କ ପାଖରେ ଅଛି। ମହାଭାରତ ଯୁଦ୍ଧ ସମୟରେ, ରାମାୟଣ ଯୁଦ୍ଧ ସମୟରେ ଯେଉଁ ଚିରଜୀବୀ ଅଛନ୍ତି, ବିଭୀଷଣ, ଅଶ୍ୱତ୍ଥମା, ହନୁମାନ, ଏମାନେ ସମସ୍ତେ କଳ୍କି ମହାପ୍ରଭୁଙ୍କର ସାଥିରେ ରହି ସଂହାର କାର୍ଯ୍ୟକୁ ସମାପନ କରିବେ। ଶେଷରେ ସୁଦର୍ଶନ ଚକ୍ର ମଧ୍ୟ ବୁଲିବ, କେତେବେଳେ ନା ଯେତେବେଳେ ଭଗବାନ କଳ୍କି ଏହି ଧରାପୃଷ୍ଠକୁ ଅବତାର ଗ୍ରହଣ କରି ଚାଲି ଆସିବେ ଏବଂ ଗୋଟିଏ ମାନବ ରୂପରେ ସେ ନିଜେ ପ୍ରତିଷ୍ଠିତ ହେବେ। ସେହି ସମୟରେ ସୁଦର୍ଶନ ଚକ୍ର ଆପେ ଆପେ ଆସି ଭଗବାନ କଳ୍କିଙ୍କ ହାତରେ ରହିବ। ତାପରେ ଭଗବାନ କଳ୍କି କଳିପୁରୁଷର ବିନାଶ କରିବା ପାଇଁ ରେଡ଼ି ହେବେ। ଭଗବାନ କଳ୍କି କେଉଁଠି ନା କେଉଁଠି ଜନ୍ମ ନେଇସାରିଛନ୍ତି, ଭଗବାନ ସାଧାରଣ ରୂପରେ ଜନ୍ମ ନେଇସାରିଛନ୍ତି। କଳ୍କି ଠିକ୍ ସମୟରେ ବାହାରିବେ ବୋଲି ଜଣାଯାଏ। ଦର୍ଶକ ବନ୍ଧୁ, ଏହିସବୁ ରୁକ୍ଷ ପାଇବାର ରାସ୍ତା ଭଗବାନଙ୍କର ନାମ ନେବା, ସତ୍ମାର୍ଗରେ ଚାଲିବା ଆଉ ଭଗବାନଙ୍କର ମହିମାକୁ ପ୍ରସାର କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭ୍ଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।